प्रेज द लॉर्ड। प्रभुଙ୍କର महानाम धन्यवाद दूची कारण प्रभु आज आ गए आमको दिवस देखते जो दिवस आम प्रभुଙ୍କର वाक्य आ गोटे अंश आ गोटे विषय आलोचना करवा। आज टॉपिक हूँ सदाप्रभुଙ୍କର अन्वेषण करवा। गीत संहिता 63 एक पदरे लिखा जाए, हे परमेश्वर तुम्हें मोर परमेश्वर, जत्न मु तुमर अन्वेषण करी। जलशून्य शुष्क और श्रांतिकर देश में मो प्राण तुम निमंते तृषित हुए और मो शरीर तुम्हें लालसा करे। এই ଗୀତରେ ଦାଉଦ କହିଛନ୍ତି, ତୁମେ ମୋର ପରମେଶ୍ୱର ଅର୍ଥ ମୋ ନିଜର, ଯେପରି ଆମେ ମୋର ଘର, ମୋର ଛୁଆ, ମୋର ଗାଡ଼ି, ମୋର ସମ୍ପତ୍ତି ବୋଲି ଅଧିକାର ସହିତ କହିଥାଉ, ଠିକ୍ ସେହିପରି ପରମେଶ୍ୱରଙ୍କୁ ମଧ୍ୟ ଅଧିକାର ସହିତ ମୋର ପରମେଶ୍ୱର ବୋଲି ଦାଉଦ କହିଛନ୍ତି। କାରଣ ଯଦି ଆମେ ଯିଶାୟା 7:14 ପଢ଼ିବା, ସେଠାରେ ଲେଖାଯାଏ, ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ଆମେ ଯେତେବେଳେ ମାଥ୍ୟୁ 1:21 ପଢ଼ିଥାଉ, ସେତେବେଳେ ଜାଣୁ ଯେ ପରମେଶ୍ୱର ଏ ପ୍ରତିଜ୍ଞା ସଫଳ ହେଲା। ସେଠାରେ ଲେଖାଯାଏ, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବଙ୍କ ଦ୍ୱାରା ପ୍ରଭୁ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମଙ୍କ ସହିତ ଈଶ୍ୱର। ଦ୍ୱିତୀୟରେ ଦାଉଦ କହନ୍ତି, ମୁଁ ଯତ୍ନରେ ତୁମର ଅନ୍ୱେଷଣ କରିବି। ଯିଶାୟା 55:6 ଲେଖାଯାଏ, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟ ମିଳୁଛି ସେ ପର୍ଯ୍ୟନ୍ତ ତୁମେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। କେତେ ସୁନ୍ଦର ପ୍ରତିଜ୍ଞା। ହୋଶିଆ ପୁସ୍ତକ ତାର 5:15 ଲେଖାଯାଏ, ସେମାନେ ଆପଣମାନଙ୍କର ଦୁଃଖ ସମୟରେ ଯତ୍ନରେ ଆମର ଅନ୍ୱେଷଣ କରିବେ। ତାପରେ ଦାଉଦ କହନ୍ତି, ଜଳଶୂନ୍ୟ ଶୁଷ୍କ ଓ ଶ୍ରାନ୍ତିକର ଦେଶରେ ମୋ ପ୍ରାଣ ତୁମ ନିମନ୍ତେ ତୃଷିତ ହୁଏ। ଜଳଶୂନ୍ୟ ଅର୍ଥ ହେଲା ପବିତ୍ର ଆତ୍ମାଙ୍କ ଉପସ୍ଥିତି ନଥିବା ସ୍ଥାନ। ଯେଉଁ ସ୍ଥାନରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ନଥାଏ, ସେ ସ୍ଥାନ ଏକ ଜଳଶୂନ୍ୟ ବା ଏକ ଶୁଷ୍କ ସ୍ଥାନ ସଦୃଶ ହୋଇଥାଏ। ସେ ସ୍ଥାନରେ କୌଣସି ଶାନ୍ତି ନଥାଏ। ତାପରେ ଶ୍ରାନ୍ତିକର ଅର୍ଥ ହେଲା ଆରାମ ନଥିବା ସ୍ଥାନ। ବିଳାପ ପୁସ୍ତକରେ ସେଥିପାଇଁ ଜିରିମିୟା କହନ୍ତି, ବିଳାପ 3:5 ସେ ମୋତେ ଅବରୁଦ୍ଧ କରିଅଛନ୍ତି, ସେ ମୋତେ ବିଷବୃକ୍ଷ ଓ ଶାନ୍ତିରେ ବେଷ୍ଟିତ କରିଅଛନ୍ତି। ଏକ ଛଟପଟ ହେଉ ପଡ଼ୁଥିବା ଅବସ୍ଥା, ଏକ ଶ୍ୱାସରୁଦ୍ଧ ଅବସ୍ଥାରେ ଆମେ ସଦାପ୍ରଭୁ ଅନ୍ୱେଷଣ କରିଥାଉ। ତାପରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ। ଗୀତ ସଂହିତା 42:1 ଦାଉଦ ଲେଖନ୍ତି, ହଣେ ଯେ ରୂପ ଜଳସ୍ରୋତ ପାଇଁ ଧକାଏ, ସେ ରୂପ ହେ ପରମେଶ୍ୱର ମୋ ପ୍ରାଣ ତୁମ ପାଇଁ ଧକାଏ। ପରମେଶ୍ୱରଙ୍କ ନିମନ୍ତେ ଜୀବତ, ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ। କେତେ ସୁନ୍ଦର ଦାଉଦଙ୍କର ଗୀତ ସବୁ ପଢ଼ିଲେ ଆମେ ଭାବୁ ଯେ କେତେ ସୁନ୍ଦର ତାଙ୍କ ଲେଖା, କେତେ ସୁନ୍ଦର ସେ ଆତ୍ମିକ ଭାବରେ ପ୍ରଭୁଙ୍କ ବର୍ଣ୍ଣନା କରିଛନ୍ତି। ପ୍ରତ୍ୟେକ ବାକ୍ୟରେ ତାଙ୍କର ମନର କଥା ସେ ପ୍ରକାଶ କରିଛନ୍ତି। ଆଉ ଏଇ ବାକ୍ୟ ଆଜି ଆମେ ଯାହା ପଢ଼ିଲୁ, ସେଥିରେ ଆମେ ଜାଣୁଛୁ ଯେ ସଦାପ୍ରଭୁଙ୍କ ନିମନ୍ତେ ଯେତେବେଳେ ଆମେ ଅନ୍ୱେଷଣ କରୁ, ଆମର ପ୍ରାଣ କେଉଁ ପ୍ରକାର ହେବା ଉଚିତ। ଆମେ କେତେ ଆଗ୍ରହର ସହିତ, କେତେ ଉତ୍ସାହର ସହିତ, କେତେ ନିଜକୁ ନମ୍ର କରି ସଦାପ୍ରଭୁଙ୍କ ଅନ୍ୱେଷଣ କରିବା। ପ୍ରଭୁ ଏହି ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମକୁ ତାଙ୍କ ନିମନ୍ତେ ସଦାସର୍ବଦା ପ୍ରସ୍ତୁତ ରହିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।